ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ମୁଁ ହେଉଛି ସୋନାଲି ବେହେରା, ନବମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଆତ୍ମନିର୍ଭର ଭାରତ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିବାରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ ତ୍ରୁଟି ମାର୍ଜନ କରିବେ ବୋଲି ମୋର ଆଶା ଓ ଭରସା। ବିଶ୍ୱ ନିୟନ୍ତ୍ରକ ସୃଷ୍ଟି ସମ୍ପଦରେ ମଣିଷ ଶ୍ରେଷ୍ଠ ସମ୍ପଦ ରୂପେ ବିବେଚିତ ହୋଇ ଆସିଛି। ନିଜର ବୁଦ୍ଧି ଓ ବିବେକକୁ ପ୍ରୟୋଗ କରି ଅସାଧ୍ୟ ସାଧନ କରିପାରିଛି। ଅଭାବ ହିଁ ଉଦ୍ଭାବନ ପାଇଁ ବାଟ ଦେଖାଉଛି। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ଉପଯୋଗ କରି ନୂଆ ନୂଆ ଆବିଷ୍କାର ଓ ଉଦ୍ଭାବନ କରିଚାଲିଛି। କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ପରିବହନ, ସେବା ଆଦି ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହାସଲ କରିପାରିଛି। ଏସବୁ ଦ୍ୱାରା ମଣିଷ ସ୍ୱାବଲମ୍ବୀ ହେବାକୁ ପ୍ରୟାସ କରୁଛି। ଏଭଳି ପ୍ରୟାସ ଦ୍ୱାରା ଅନ୍ୟ ଉପରେ ନିର୍ଭର ନ କରି ନିଜେ ନିଜର ବ୍ୟବହାର୍ଯ୍ୟ ଜିନିଷ ସୃଷ୍ଟି କରିପାରିଲେ ମନୁଷ୍ୟକୁ ଆତ୍ମନିର୍ଭରଶୀଳ ବୋଲି କୁହାଯାଏ। ଠିକ୍ ସେହିପରି ଭାରତ ବର୍ଷର ଜନସାଧାରଣଙ୍କର ଆବଶ୍ୟକତା ରୂପେ ଭାରତ ମଧ୍ୟରେ ପରିପୂରଣ ହୋଇପାରିଲେ ସଚେତନ ଭାରତକୁ ଆତ୍ମନିର୍ଭର ଭାରତ ବୋଲି କୁହାଯିବ। ଆତ୍ମନିର୍ଭର ଭାରତ ପାଇଁ ଆଗେଇ ଆସ ଭଉଣୀ ଭାଇ। ଆମ ପାଇଁ ସାହା ଯାହା ହୋଇବ ଲଢ଼ା, ଆମ ହାତେ ତାହା ହୋଇବ ଗଢ଼ା। ପର ପାଖେ ହାତ ପାତିବା ନାହିଁ, ଆତ୍ମନିର୍ଭର ଭାରତ ଗଢ଼ିବା, ଆଗେଇ ଆସ ହେ ଭଉଣୀ ଭାଇ। ଆତ୍ମନିର୍ଭର ଭାରତ ଯୋଜନାର ପୃଷ୍ଠଭୂମି। ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ପରସ୍ପର ଉପରେ ନିର୍ଭରଶୀଳ। ସର୍ବାଙ୍ଗୀନ ବିକାଶ ସାଧନ ନିମିତ୍ତ ପ୍ରତ୍ୟେକ ରାଷ୍ଟ୍ର ଅହରହ ଚେଷ୍ଟା ଚଳାଇଛନ୍ତି। ଆମଦାନୀ ଓ ରପ୍ତାନୀ କାରବାର ଦ୍ୱାରା ପ୍ରତ୍ୟେକ ରାଷ୍ଟ୍ରର ଆବଶ୍ୟକତା ପୂରଣ ହୋଇପାରୁଛି। ମାତ୍ର ଚୀନରୁ ସୃଷ୍ଟ କରୋନା ଭାଇରସ ବିଶ୍ୱ ମହାମାରୀ ରୂପରେ ପ୍ରସାରିତ ହୋଇ ମୃତ୍ୟୁର ତାଣ୍ଡବ ଲୀଳା ରଚନା କରିବାରୁ ବିଶ୍ୱବାସୀ ପ୍ରମାଦ ଗଣିଲେ। ଏହାର ନିରାକରଣ ପାଇଁ ଆବଶ୍ୟକୀୟ ଔଷଧ କିମ୍ବା ଟୀକା ଉଦ୍ଭାବନ ହୋଇନଥିବାରୁ କେବଳ ସାମାଜିକ ଦୂରତ୍ୱ ରକ୍ଷା କରି ଚଳିବା ସର୍ବୋତ୍କୃଷ୍ଟ ପନ୍ଥା ବୋଲି ବିବେଚନା କରାଯାଇଥିଲା। ଏଥିପାଇଁ ସରକାର ଲକଡାଉନ ଓ ସଟଡାଉନ କରି ସାମାଜିକ ଦୂରତ୍ୱ ରକ୍ଷା କରିବା ଦିଗରେ ଗୁରୁତ୍ୱ ଦେଲେ। ଭାରତରେ ଲକଡାଉନ 3 ସମୟରେ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଏକ ଅଭିନବ ଉପାୟରେ ଶୁଭାରମ୍ଭ କଲେ। ତାହା ହେଉଛି ଆତ୍ମନିର୍ଭର ଭାରତ ଯୋଜନା। ଆତ୍ମନିର୍ଭର ଭାରତ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ: ନିଜସ୍ୱ ସମ୍ବଳକୁ ଉପଯୋଗ କରି ନିଜର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ବିଶ୍ୱ ବଜାରର ଚାହିଦା ପରିପୂରଣ କରି ବୈଦେଶିକ ମୁଦ୍ରା ଅର୍ଜନ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ। ଏହାର ଉଦ୍ଦେଶ୍ୟ ହେଲା ଦେଶର ଜନସାଧାରଣଙ୍କୁ ଆତ୍ମନିର୍ଭର କରାଇବା, ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରି କୃଷି ଉତ୍ପାଦନ ବୃଦ୍ଧି କରାଇବା, ମାସ୍କ, ସାନିଟାଇଜର, ପିପିଇ କିଟ୍, ଭେଣ୍ଟିଲେଟର ଇତ୍ୟାଦି ଅଧିକ ଉତ୍ପାଦନ କରି ଦେଶରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନୀ କରି ବୈଦେଶିକ ମୁଦ୍ରା ଅର୍ଜନ କରିବା, ପ୍ରବାସୀମାନଙ୍କର ଥଇଥାନ କରାଇବା, କର୍ମ ନିୟୋଜନରେ ବୃଦ୍ଧି ଘଟାଇବା, ଶିଳ୍ପର ବିକାଶ ଘଟାଇ ଉତ୍କୃଷ୍ଟ ଦ୍ରବ୍ୟ କମ୍ ମୂଲ୍ୟରେ ଯୋଗାଇ ଦେବା, ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ କରି କରୋନା ନିରାକରଣ ଔଷଧ ଓ ଟୀକା ଉଦ୍ଭାବନ କରିବା, ଆମଦାନୀ କମାଇ ରପ୍ତାନୀର ବୃଦ୍ଧି ଘଟାଇବା, ଯେଉଁ ସବୁ କ୍ଷେତ୍ରରେ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ସେ ସବୁ ଦ୍ରବ୍ୟ ନିଜ ଦେଶରେ ଉତ୍ପାଦନ କରି ଭାରତକୁ ଶକ୍ତିଶାଳୀ କରାଇବା, ଅଧିକ ବୈଦେଶିକ ମୁଦ୍ରା ରୋଜଗାର କରି ଦେଶର ଆର୍ଥିକ ସମ୍ବଳରେ ବୃଦ୍ଧି ଘଟାଇବା। ଆତ୍ମନିର୍ଭର ଭାରତ ଯୋଜନାର ଶୁଭାରମ୍ଭ ଭାରତ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏକ ଦୂରଦୃଷ୍ଟିପୂର୍ଣ୍ଣ ତଥା ବଳିଷ୍ଠ ପଦକ୍ଷେପ ଥିଲା। ଏହି ଯୋଜନା ଦ୍ୱାରା ଦେଶର କ୍ଷୟକ୍ଷତି ଅନେକାଂଶରେ ଭରଣା ହେବା ସଙ୍ଗେ ସଙ୍ଗେ ଦେଶ ଆତ୍ମନିର୍ଭରଶୀଳ ହୋଇପାରିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାବରେ ଆମେ ନାଉରି। ଯାହା ଆମ ପାଇଁ ଲୋଡ଼ା, ଆମ ହାତେ ତାହା ହୋଇବ ଗଢ଼ା। ଆତ୍ମନିର୍ଭର ଭାରତ ହୋଇ ଆତ୍ମନିର୍ଭର ଭାରତ ଗଢ଼ିବା, ଆସ ହେ ଭଉଣୀ ଭାଇ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦ କରିଦିଅ।